ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ରାଶିର ପୁଅ ଝିଅ ଅଧିକ ପ୍ରେମ ବିବାହ କରିଥାନ୍ତି, ଅର୍ଥାତ୍ ଲଭ୍ ମ୍ୟାରେଜ କରିଥାନ୍ତି। ପୂର୍ବରୁ ପ୍ରେମ ବିବାହକୁ ଲୋକେ ଅଧିକ ବିରୋଧ କରୁଥିଲେ। ସମୟ ବଦଳିବା ସହ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳିଛି। ପ୍ରେମ ବିବାହ ସଂଖ୍ୟା ବଢ଼ିବାରେ ଲାଗିଛି। ନିଜ ପ୍ରେମକୁ ବିବାହରେ ବଦଳୁଥିବା ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି। କୁହାଯାଏ, ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟ ସହ ତାଙ୍କର ରାଶି ଜଡ଼ିତ ହୋଇ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିର ପୁଅ ଓ ଝିଅ ପ୍ରେମ ବିବାହରେ ଅଧିକ ସଫଳ ହୋଇଥାନ୍ତି। ଆଜି ଆପଣଙ୍କୁ ତିନୋଟି ରାଶି ବିଷୟରେ କହିବାକୁ ଯାଉଛି, ଯେଉଁମାନେ ଅଧିକ ମାତ୍ରାରେ ପ୍ରେମ ବିବାହ କରିଥାନ୍ତି। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଅଧିକାଂଶ ପୁଅ ଝିଅ ପ୍ରେମ ବିବାହ କରିଥାନ୍ତି। ନିଜ ଭଲ ବ୍ୟବହାର କାରଣରୁ ଏମାନଙ୍କ ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ନମ୍ବର 2, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏମାନେ ସବୁ କାମକୁ ଭାବିଚିନ୍ତି କରିଥାନ୍ତି। ଏମାନେ ରୋମାଣ୍ଟିକ ହେବା ସହ ନିଜ ପ୍ରେମକୁ ବିବାହ ପର୍ଯ୍ୟନ୍ତ ପହଞ୍ଚେଇଥାନ୍ତି। ଏହି ରାଶିର ବ୍ୟକ୍ତି ବିବାହ ପରେ ସବୁ କଷ୍ଟକୁ ସହଜରେ ସାମ୍ନା କରିପାରନ୍ତି। ନମ୍ବର 3, ମକର ରାଶି। ପ୍ରେମ ବିବାହ ମାମଲାରେ ଏହି ରାଶିର ଲୋକେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ପ୍ରେମ ଅବା ବିବାହ ପାଇଁ ଅଧିକ ପରିଶ୍ରମ କରିବାକୁ ପଡେ ନାହିଁ। ଏମାନେ ସର୍ବଦା ଖୁସିର ମାହୋଲରେ ରହିବାକୁ ଭଲ ପାଇଥାନ୍ତି। ଏମାନେ ଯାହାକୁ ପ୍ରେମ କରନ୍ତି, ସେମାନଙ୍କୁ ଜୀବନସାଥୀ ବନାଇଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।